ଆମର ଏଠି ଓଡ଼ିଶାରେ ଯେମିତି 10 ଜଣ ବାଡ଼ିଆ ବାଡ଼ି ମୁଖ୍ୟମନ୍ତ୍ରୀ ପାଇଁ 10 ଜଣ ପିଛି ସଭାପତି 11 ଜଣ ଏବେ ମୁକି ବି ହେଇଗଲାଣି 12 ଜଣ ସଭାପତି ହେବା ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏ ପ୍ରଥମେ ନିରଞ୍ଜନ ପଟ୍ଟନାୟକ ଏଠି ଯେମିତି ସମସ୍ତେ ନେତା ସେଠି ସେମିତି 13 ଜଣ 2 ଜଣ ମୁଖ୍ୟମନ୍ତ୍ରୀ ବାହାରି ପଡ଼ିଲେ କି ମାନେ ଇଲେକ୍ସନ୍ ପରେ ଆମ ନେତା ରାହୁଲ ଗାନ୍ଧୀ ଆମ ନେତା ଖଗଡ଼େ ଯାହାକୁ ବାଛିବେ ଆମେ ସହ ମୁଖ୍ୟମନ୍ତ୍ରୀ ହେବ ହା ଗୋଟେ ରାତୁଲଟା ଗୋଟେ ସାକୁ ଗୋଟେ କ'ଣ ସବୁଦିନ କୋଶ୍ଚିନ୍ କରୁଛ ହା କେଉଁଠି ହିମାଳୟ ଭଳିଆ ଆମେ ସେ ଗୋଡ଼ି ନୁହଁ ଗୋଟେ କହିଲା ସେ ଅଜା ଗୋଟେ ନାତୁଣୀ ଆଉ ବେଶୀ ଗୁଡ଼ା ମୁଁ ଅନୁରୋଧ କରୁଛି କୌଣସି ମିଡ଼ିଆ ଶ୍ରୀମୟ ବିଷୟରେ ମୋତେ କୋଶ୍ଚିନ୍ କରନ୍ତୁନି ସେ ଗୋଟେ ନାତୁଣୀଟେ ହରିୟାଣାରେ ବଡ଼ ବିଜୟ ହେଲା ବିଜେପିର ଭାସିଗଲା ଆମେ କ'ଣ କମରେ ଅଛୁ ଆମେ ଭୋଟ୍ ଅଧିକା ପାଇଛୁ ସେଠି ଗଣତି ଦେଖ ବିଜେପିଠୁ କଂଗ୍ରେସ ଅଧିକା ଭୋଟ୍ ପାଇଛି ଆମର ଏଠି ଓଡ଼ିଶାରେ ଯେମିତି 10 ଜଣ ବାଡ଼ିଆ ବାଡ଼ି ମୁଖ୍ୟମନ୍ତ୍ରୀ ପାଇଁ 10 ଜଣ ପିଛି ସଭାପତି 11 ଜଣ ଏବେ ମୁକି ବି ହେଇଗଲାଣି 12 ଜଣ ସଭାପତି ହେବା ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏ ପ୍ରଥମେ ନିରଞ୍ଜନ ପଟ୍ଟନାୟକ ଦ୍ୱିତୀୟ ଜୟଦେବ ଜେନା ତୃତୀୟ ପ୍ରସାଦ ହରିଚନ୍ଦନ ଚତୁର୍ଥ ଭକ୍ତ ଦାସ ପଞ୍ଚମ ଉଲାକା ଯେଉଁ ଏମ୍ ପି ଅଛନ୍ତି ସପ୍ତଗିରି ଶରତ ରାଉତ ରାମ ଖୁଣ୍ଟିଆ କ'ଣ କମ୍ ଆମର ଅଛନ୍ତି ତୁମେ ଭାବିଛ ଏ ନା ନା ଶ୍ରୀକାନ୍ତ ଜେନା କେତେ ତାର ସୀମା ଅଛି ଏଠି ଯେମିତି ସମସ୍ତେ ନେତା ସେଠି ସେମିତି 13 ଜଣ 2 ଜଣ ମୁଖ୍ୟମନ୍ତ୍ରୀ ବାହାରି ପଡ଼ିଲେ କି ମାନେ ଇଲେକ୍ସନ୍ ପରେ ଆମ ନେତା ରାହୁଲ ଗାନ୍ଧୀ ଆମ ନେତା ଖଗଡ଼େ ଯାହାକୁ ବାଛିବେ ଆମେ ସହ ମୁଖ୍ୟମନ୍ତ୍ରୀ ହେବ ଆଗରୁ ଡେଇଁଲେ ମୁଖ୍ୟମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ ଚେଙ୍ଗା ଭଳିଆ ଡେଉଁଛି ଉଚ୍ଛନ ବୟସ ତା ଦେଖୁଛ ଗଞ୍ଜି ତା ବାହା ଦେଖୁଛ କେମିତି ଟାଣ କେମିତି ଛାତି ଫାତି ପୁରା ଗୋଟାଏ ଯଦି ଥୋଇବ ନରେନ୍ଦ୍ର ମୋଦି ଅଚେତା ହେଇ ତଳେ ପଡ଼ିବ ରାହୁଲ ଗାନ୍ଧୀ ଯଦି ଗୋଟେ ତା ମୁହଁକୁ ଥୋଇବ ଏହା ଦାଢ଼ି ସହ ଉପୁଡ଼ିକି ତଳେ ପଡ଼ିବ ଏ ଶକ୍ତି କମେଇଛି ରାହୁଲ ଗାନ୍ଧୀ।